ଦେଖନ୍ତୁ ସାଙ୍ଗମାନେ, ଦୟା ଆଉ ଜିନାର ବହୁତ ଜବରଦସ୍ତ କଲରିଂ, ବହୁତ ବଢିଆ ଲାଗିବ ଦେଖି ଚାଲନ୍ତୁ, ବହୁତ ବଢିଆ ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ, ପିନ୍ଧିଦେଲା କୁଆଡେ ଠିକ ହବନି, ଢାଙ୍କି ଦେଇ ବୁଲୁଥିଲେ ଗୀତଟେ ଗାଉଥିଲ, ତାର ଗୋଟେ କାଶ ତମେ ଫୁଲ ଆଣିବ କାନରେ ଗୁଲୁ ଗୁଲୁ କରିଦେବେ ଖୁସି ଭିତରେ ବିଶ୍ୱାସ କରିବ ମୁଁ ଆଉ ଯିବି କିନ୍ତୁ ସବୁ କାନ୍ତ ଗୋଟେ କଥା ଆମ ମନକୁ ଟିକେ ଆଘାତ ଦେଇଛି, ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ ଯଦି ଦେଖିଲା ପାଠ ସରିଗଲା ପୁରା ଅଷ୍ଟାଙ୍ଗ ସହିତ ତାର ବଙ୍କା ହେଇଯିବ ଦର୍ଶନ ବଙ୍କା ହଁ ଦର୍ଶନ କିଏ ଠିଆ ହୁଏ ଡବଲ୍ ଏଚ୍ ଜିଓ ରଖିବେ ଚାଳ କରେ।
ପଞ୍ଜିକା ଦେଖିବ ପଞ୍ଜିକା ନାହିଁ ହେଇ ତମ ପଞ୍ଜିକା ଆଉ।